ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଗୋଟେ ସୁନ୍ଦର ଟପିକ୍ ଉପରେ କଥା ହେବା। ସେ ଟପିକ୍ଟା ହେଉଛି ନା କ'ଣ, ଆମ ସ୍କୁଲ ସମୟର କଥା। ଯେତେବେଳେ ଆମେ ପାଠ ପଢ଼ୁଥିଲି, ଥିଲେ ବାଳୁଙ୍ଗା ପିଲା ବି ଥିଲେ କ୍ଲାସ୍ରେ। କଥା କ'ଣ ହେଇଛି ନା, ତ ସ୍କୁଲରେ ପଢ଼ିଲା ସମୟରେ ଯଦି କ୍ଲାସ୍ ରୁମ୍ରେ କୌଣସି ଝିଅକୁ, ଯଦି କୌଣସି ପୁଅ ଯଦି କମେଣ୍ଟ ପାସ୍ କରେ କିମ୍ବା ବାରମ୍ବାର ନଜର ଉଠି ଦେଖେ, ତ ସେ ଝିଅ କ'ଣ କରେ ନା, ସିଏ 4ଟା ବେଳେ ଛୁଟି ସାରିଲା ପରେ ଘରକୁ ଯାଏ। ତ ସେ ତା ବାପା ମାଆଙ୍କ ପାଖରେ ଏ କଥା ବିଷୟରେ ଆଲୋଚନା କରେ କି ବାପା ମା, ଆଉ ସେ ପିଲା ମୋତେ ଗୋଟେ କମେଣ୍ଟ ପାସ୍ କରୁଛି, ଗୋଟେ ପିଲା, ଆଉ ମୋତେ ବାରମ୍ବାର ଆଖି ଉଠି ଅନଉଛି। ଆଉ ତାପରେ ସେ ବାପା ମା ବି କହିବେ କିଏ ସିଏ, ହଁ ଆମ କ୍ଲାସ୍ର ଗୋଟେ ପିଲା। ବାପା ମା ତାପରେ ରେଡ଼ି ହେଇଯାଆନ୍ତି, କହିବେ ଠିକ୍ ଅଛି, କାଲି ସକାଳେ ତା ସହିତ କଥାବାର୍ତ୍ତା, ମାଷ୍ଟରଙ୍କ ସହିତ କଥାବାର୍ତ୍ତା, କେଉଁ ପିଲା କହିବୁ ତ ମୋତେ। ମୁଁ ତ କେବେ କାହାକୁ ସେମିତି କରିନି, କାହାକୁ ବି କେବେ କମେଣ୍ଟ ପାସ୍ କରିନି ମୋ ଜୀବନରେ। ଆଉ ଏମିତି ଗଲା ପରେ ଦେଖିବ, ସକାଳ ପାଇଯାଏ 10ଟା ହେଲା ପରେ ସମସ୍ତେ ସ୍କୁଲକୁ ଆସିବେ, ଘଣ୍ଟି ବାଜିଲା ପରେ ପ୍ରାର୍ଥନା ସରିବ। ପ୍ରାର୍ଥନା ସରିଗଲା ପରେ ହେଡ଼ମାଷ୍ଟର ଡକେଇ ଦେବେ ସେ ହିରୋକୁ, ସେ ବାଳୁଙ୍ଗା ଟୋକାକୁ, ହେଲା କି, ଯିଏ କମେଣ୍ଟ ପାସ୍ କରିଥିବ। ତା ପାଖକୁ ଖବର ପଳେଇବ, ସେ ପିଲାକୁ ଡାକ, ସେ ପିଲାର ନାଁ ବି ଯାହା ବି ହେଇଥାଉ, ସେ ପିଲାକୁ ଡକାଯିବ। ଆଉ ବେତଟିକି ବାହାର କରି ମାଷ୍ଟର ଟେବୁଲ୍ ଉପରେ ରଖିଦେବେ, ହେଲା କି, କାରଣ ଝିଅର ବାପା ମା ଆସିଛନ୍ତି ନା କମ୍ପ୍ଲେନ୍ ନେଇକି। ଆଉ ଝିଅକୁ ନାରୀକି ଅସମ୍ମାନ କରୁଛନ୍ତି ମାନେ ତ ଇଏ ତ ମସ୍ତ ବଡ଼ ଭୁଲ, କମେଣ୍ଟ ପାସ୍ କରିବାଟା ନିହାତି। ଏଇ କଥାକୁ ନେଇକି ମାଷ୍ଟର ପଚାରିବେ, ତାପରେ ସେ ଦୋଷୀ ଯାହା ଦଣ୍ଡ ପାଇବା କଥା ପାଇବ। ପାଇଲା ପରେ ଆଉ ସେ ଗଲା। ଏଇ କଥାଟା କହିବାର ଉଦ୍ଦେଶ୍ୟ ହେଉଛି କି, ଏଇଥିପାଇଁ କି ମାନେ ଯୁଗ କେତେ ଚେଞ୍ଜ ହେଲାଣି। ସେତେବେଳେ ଯଦି ଗୋଟେ ପୁଅ ଯଦି ଗୋଟେ ଝିଅକୁ ଯଦି କମେଣ୍ଟ କରେ, ତ କେତେ ଖରାପ କଥା, ଆମେ କେତେ ଖରାପ କହୁଥିଲେ ବା ଭାବୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଦେଖ, ସେଇ ଝିଅ ପିଲାମାନେ ଫଟୋ ଭିଡ଼ିଓ ମାନେ ସମସ୍ତଙ୍କୁ ସେୟାର କରିକି କହୁଛନ୍ତି, ହାତ ଯୋଡ଼ିକି ରିକ୍ୱେଷ୍ଟ କରି କହୁଛନ୍ତି, ପ୍ଲିଜ୍ ଲାଇକ୍ ମି, କମେଣ୍ଟ ମି, ଫଲୋ, ସେୟାର। ବାହାରେ ଦୁନିଆ, ଯୁଗ ତ ବଦଳିବାରେ ଲାଗିଛି ଆଜ୍ଞା। କହିବାର କାରଣ ଇଏ ଥିଲା, ଯୁଗ ତ ବଦଳି ସାରିଛି, ଆଉ ଆପଣ କେବେ ବଦଳୁଛନ୍ତି? ଜୟ ଜଗନ୍ନାଥ।